नमस्कार न्यूजरूम लाइव को स्वागत करछि मुचिनमय। न्यूजरूम लाइव रे हम आलोचना करबा पई जाउछे जे चित्तरंजन क मृत्यु रहस्य नै। चित्तरंजन क मृत्यु घटना रे क्राइम ब्रांच तदंत हेबो, तदंत निर्देश दैछंती वर्तमान पुलिस डीजी एवं गो बढुछि वर्तमान सुधा चित्तरंजन क मृत्यु रहस्य। कारण प्रथमे परिवार लोके योजना बड़ उपाध्यक्ष संजय दास वर्मा को जेतेबेले अभियुक्त बोली कहुतिले तांको नारे अभियोग आनुतिले, किंतु वर्तमान माने राति गोटे राति परे हठात सेमानंकर अभियोग परिवर्तन होईछि, सेमाने निजर मत बदलाउछन्ती जहाकु नै संदेह सृष्टि होउछि। किंतु गतकाली आमे एक रिपोर्ट प्रस्तुत करथिरु, जो रिपोर्ट रे कैमरा सामना रे किछि दृश्य कैद होइतिला, जो दृश्य ही बयान करूछि जे घटना सहित संजय दास वर्माकर कोन संपृक्ति रहिछि। प्रथमे से सातोटी दृश्य पर आसंत नजर पकाइबा, तापर आलोचना को फेरिबा। ତାକୁ ଷଡ଼ଯନ୍ତ୍ର କରିକିରି ମରା ହେଇଛି। ସଞ୍ଜୟ ବାବୁଙ୍କ ଘରେ ପ୍ରାଇଭେଟ୍ ପିଏସ୍ ହେଇକି ଥିଲା। ଆପଣ ପୁରା ସାତୋଟି ଦୃଶ୍ୟ ଉପରେ ନଜର ପକାଉଥିଲେ। ପ୍ରଥମରେ କେମିତି ଯେ ରହିଛନ୍ତି ଚିତ୍ତରଞ୍ଜନ, ତାଙ୍କ ବାପା ଯିଏ ରହୁଛନ୍ତି ସେ କହୁଛନ୍ତି ଯେ ସାର୍ ଆସନ୍ତୁ, ମାନେ ସଞ୍ଜୟ ସାର୍ ଆସିଲା ପରେ ସେ ହିଁ କହିବେ। ତାପରେ ସଞ୍ଜୟ ଦାସ ବର୍ମା ଆସିବା ପରେ ଯେଉଁ ଚିତ୍ର ଆପଣଙ୍କ ସାମ୍ନାକୁ ଆସୁଛି ଯେ ସେ ବାଇଟ୍ ଦେବା ସମୟରେ ସଞ୍ଜୟ ଦାସ ବର୍ମା ତାଙ୍କୁ ନିଜେ ହାତ ଧରି କହୁଛନ୍ତି ଯେ କୁହନ୍ତୁ ବୋଲି, ଏବଂ ତାପରେ କିଛି ସମୟ ପରେ ପୁଣି ଦୃଶ୍ୟ ବଦଳୁଛି। ପରିବାର ଲୋକେ ଆସୁଛନ୍ତି, ପ୍ରତିରୋଧ କରୁଛନ୍ତି ଏବଂ କହୁଛନ୍ତି ବାପା ତୁମେ ଯାଅ, ସଞ୍ଜୟ ଦାସ ବର୍ମା ହିଁ ଆମ ପୁଅକୁ ମାରିଛି। ଏକଥା ମଧ୍ୟ କ୍ୟାମେରାରେ କଏଦ ହୋଇଛି। ବାବଦରେ ଆଲୋଚନା କରିବା, ଆଲୋକ ଚୋଡ଼ି ହେଉଛନ୍ତି ପୁରୀରୁ ଆମ ପ୍ରତିନିଧି। ଆଲୋକ, ବର୍ତ୍ତମାନ ପୋଲିସ ଡିଜି କ୍ରାଇମବ୍ରାଞ୍ଚକୁ ତଦନ୍ତ ନିର୍ଦ୍ଦେଶ ଦେଉଛନ୍ତି, ଯଦି କ୍ରାଇମବ୍ରାଞ୍ଚ ତଦନ୍ତ କରେ ତାହେଲେ ସତ ସାମ୍ନାକୁ ଆସିବ ନା ଖାଲି ଏକ ଢାଲ କରାଯାଉଛି? ନିଶ୍ଚିତ ଚିନ୍ମୟୀ, ଦେଖନ୍ତୁ ପୁରୀ ପୋଲିସ ତଦନ୍ତ ସଠିକ ଦିଗରେ ନେଉନଥିବାରୁ କ୍ରାଇମବ୍ରାଞ୍ଚ ତଦନ୍ତ ବର୍ତ୍ତମାନ ପୋଲିସ ଡିଜି ଅଭୟ ଦେଇଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି, ଯଦି ଆମେ ଘଟଣାଚକ୍ରକୁ ଦେଖିବା, 11 ତାରିଖରେ ଚିତ୍ତରଞ୍ଜନ ପଲେଇ ଯିଏ ରହିଛନ୍ତି, ସଞ୍ଜୟ ଦାସ ବର୍ମାଙ୍କର ବ୍ୟକ୍ତିଗତ ସହାୟକ ବା ପିଏ, ତାଙ୍କର ଅପହରଣ କରାଗଲା। 12 ତାରିଖରେ କହିପାରିବା, 12 ତାରିଖରେ ଅପହରଣର ଗୋଟେ ଏଫଆଇଆର୍ ଦିଆଗଲା। 13 ତାରିଖରେ ଆମେ କହିପାରିବା ତାଙ୍କର ଡେଡ଼ବଡ଼ି ବାହାରିଲା। ଏବଂ ନିହାତି ଭାବରେ ଗତକାଲିର ଘଟଣାକୁ ଯଦି ଆପଣ ଦେଖିବେ, ଗତକାଲି ସଞ୍ଜୟ ଦାସ ବର୍ମା ଚିତ୍ତରଞ୍ଜନ ପଲେଇଙ୍କର ସମ୍ପର୍କୀୟଙ୍କ ସହିତ ଆସିଥିଲେ ପୁରୀ ଏସ୍ପିଙ୍କୁ ଅନୁରୋଧ କରିବାକୁ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଦିଅନ୍ତୁ। ଆପଣ ଦେଖନ୍ତୁ, 11 ତାରିଖରେ ଚିତ୍ତରଞ୍ଜନ ଗୋଟେ ଭୋଜିରେ ଯାଇଥିଲେ ଏବଂ 11 ତାରିଖରୁ ଆଉ ଘରକୁ ଫେରିନଥିଲେ। 12 ତାରିଖରେ ଆମେ କହିପାରିବା ତାଙ୍କ ପରିବାର ଲୋକ ସଦର ଥାନାକୁ ଆସିଥିଲେ, ପୁରାପୁରି କହିପାରିବା ଗୋଟେ ହୋହାଲା ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଅପହରଣର ଏତଲା ଦିଆଯାଇଥିଲା। ଏବଂ 13 ତାରିଖରେ ସମାନ ସ୍ଥାନରୁ ବା ଯେଉଁଠାରେ ଦୁର୍ଘଟଣା ହୋଇଥିଲା ଚିତ୍ତରଞ୍ଜନଙ୍କର, ତାଠୁ 1.5 କିଲୋମିଟର 2 କିଲୋମିଟର ଆଗରେ ଚିତ୍ତରଞ୍ଜନଙ୍କର ଦଳିତ ମୃତଦେହ କୁଆ ନୂଆ ନଈ ନଦୀ ପଠାରୁ ଠାବ ହେଲା। କିନ୍ତୁ ଆପଣ ସବୁଠାରୁ ବଡ଼ କଥା ହେଉଛି, ଯେହେତୁ ପୂର୍ବରୁ ଚିତ୍ତରଞ୍ଜନ ପଲେଇଙ୍କର ପତ୍ନୀ ସଞ୍ଜୟ ଦାସ ବର୍ମାଙ୍କ ଉପରେ ସିଧାସଳଖ ଅଭିଯୋଗ ଆଣିଥିଲେ ଏବଂ ତାଙ୍କର ସମ୍ପର୍କୀୟମାନେ ଅଭିଯୋଗ ଆଣିଥିଲେ, କିନ୍ତୁ ସେମାନେ ୟୁଟର୍ନ ନେଇଛନ୍ତି। ଆପଣ ଦେଖିଲେ ଗତକାଲି
ଚିତ୍ତରଞ୍ଜନ ପଲ୍ଲୀଙ୍କର ବଡ଼ ବାପା ଯିଏ ରହିଥିଲେ ସେ ସିଧାସଳଖ ସଞ୍ଜୟ ଦାସ ବର୍ମାଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି। ସେ ସିଧାସଳଖ କହିଛନ୍ତି ସଞ୍ଜୟ ଦାସ ବର୍ମା ଏଥିରେ କୌଣସି ସମ୍ପୃକ୍ତି ନିଅନ୍ତି, କିନ୍ତୁ ଯଦି ଆପଣ ପୂର୍ବ ପ୍ରତିକ୍ରିୟାକୁ ଚିନ୍ମୟୀ ମନେ ପକାଇବେ ତେବେ ତାଙ୍କ ସ୍ତ୍ରୀ ସିଧାସଳଖ ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲେ ସଞ୍ଜୟ ଦାସ ବର୍ମାଙ୍କ ଆଡ଼କୁ, ଚିତ୍ତରଞ୍ଜନ ପଲ୍ଲୀଙ୍କର ଭଉଣୀ ମଧ୍ୟ ସଞ୍ଜୟ ଦାସ ବର୍ମାଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲେ। ଗୋଟିଏ ପଟେ ଚିତ୍ତରଞ୍ଜନ ପଲ୍ଲୀଙ୍କର ପରିବାର ଲୋକ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ଅନ୍ୟପଟେ ଗତକାଲି ସଞ୍ଜୟ ଦାସ ବର୍ମା ନିଜେ ଆଜ୍ଞା ସିଧାସଳଖ ଆମେ କହିପାରିବା ପୁରୀ ଏସ୍ପିଙ୍କ ପାଖକୁ ଆସୁଛନ୍ତି କ୍ରାଇମବ୍ରାଞ୍ଚ ତଦନ୍ତ କରିବାକୁ। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଘଟଣାଚକ୍ର ସମ୍ପୂର୍ଣ୍ଣ ରହସ୍ୟମାରେ ରହିଛି। ଏବଂ ବଡ଼ କଥା ହେଉଛି ଆପଣ ଜାଣିଛନ୍ତି ବର୍ତ୍ତମାନ ସୁଦ୍ଧା ଯିଏ କୁହାଯାଉଛି ଜଗା, ଯେଉଁ ପିଲାଟି ଡାକିକି ନେଇକି ଯାଇଥିଲା ଚିତ୍ତକୁ ଘରୁ ଜଗନ୍ନାଥ ଷଡ଼ଙ୍ଗୀ ଓରଫ ଜଗା, ତାକୁ ତିନି ଦିନ ହେଲାଣି କେବଳ ଅଟକ ରଖାଯାଇଛି ଚିନ୍ମୟୀ। ତାଠୁ କ'ଣ ଠୋସ୍ କଥା ଆଦାୟ କରାଗଲା ତାହା ତ ଗତକାଲି ପୁରୀ ଏସ୍ପି କନୱାର ବିଶାଲ ସିଂ ସିଧାସଳଖ ପ୍ରତିକ୍ରିୟା ଦେଲେ ନାହିଁ। ଏବଂ ଆପଣ ଜାଣିଛନ୍ତି ସେ ଭୋଜିରେ ତିନିରୁ ଚାରି ଜଣ ସମ୍ପୃକ୍ତ ଥିଲେ। ଏବଂ ଚିତ୍ତରଞ୍ଜନର ଯଦି ଆପଣ ପାରିପାର୍ଶ୍ୱିକ ସ୍ଥିତି ଚିନ୍ମୟୀ ଦେଖିବେ, ମୁଣ୍ଡରେ ଯେଉଁଭଳି ଭାବେ ଦାଗ ରହିଛି ଏବଂ ତାଙ୍କର ହାତ ଗୋଡ଼ ଯେଉଁଭଳି ଭାବେ ଫୁଲି ଯାଇଛି, ନିଶ୍ଚିତ ଭାବେ ଏ ପାରିପାର୍ଶ୍ୱିକ ସ୍ଥିତିକୁ ଅନୁମାନ କଲେ ହତ୍ୟାକାଣ୍ଡ ବୋଲି ଜଣାପଡ଼ୁଛି। କିନ୍ତୁ ବଡ଼ କଥା ହେଉଛି ଯେଉଁ ଦୁଇ ତିନି ଜଣଙ୍କୁ ବର୍ତ୍ତମାନ ସଦର୍ଥନରେ ଅଟକ ଯେ ଚିତ୍ତରଞ୍ଜନଙ୍କୁ ହତ୍ୟା କରାଯାଇଛି। ଏବଂ ଯେହେତୁ ସଞ୍ଜୟ ଦାସ ବର୍ମାଙ୍କର ସେ ପିଏ ଥିଲେ, ହତ୍ୟା ଘଟଣାରେ ତାଙ୍କର ସମ୍ପୃକ୍ତି ଥିବା କଥା କୁହାଯାଉଛି, କିନ୍ତୁ ଯେହେତୁ ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି, ପତ୍ନୀ ଅଭିଯୋଗ ଆଣୁଛନ୍ତି, ଏ ବାବଦରେ ଚିତ୍ତରଞ୍ଜନ ପୂର୍ବରୁ କିଛି ତାଙ୍କ ସହିତ ସେୟାର କରିଥିଲେ କି, କିଛି ଆଲୋଚନା କରିଥିଲେ କି, କିଛି ଅସୁବିଧା ଥିଲା କି ଆଗରୁ ସଞ୍ଜୟ ଦାସ ବର୍ମା ଏବଂ ଚିତ୍ତରଞ୍ଜନଙ୍କ ଭିତରେ ଯେଉଁଥିପାଇଁ ତାଙ୍କୁ ହତ୍ୟା କରାଯାଇଛି? ଦେଖନ୍ତୁ ଚିନ୍ମୟୀ, ବର୍ତ୍ତମାନ ତ ଏହା ପୋଲିସ ହିଁ କେବଳ କହିବ କ'ଣ ଅସୁବିଧା ଥିଲା କ'ଣ ସୁବିଧା ଥିଲା, କିନ୍ତୁ ବଡ଼ କଥା ହେଉଛି ଚିତ୍ତରଞ୍ଜନକୁ କହିପାରେ ଚିତ୍ତରଞ୍ଜନ ହତ୍ୟାକାଣ୍ଡ ଘଟଣାରେ 48 ଘଣ୍ଟା ପୁରିଲାଣି, ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି। ଆପଣ ଦେଖନ୍ତୁ କେବଳ ଜଗାକୁ ହିଁ ଅଟକ ରଖାଯାଇଛି ଏବଂ ଜଗା ସହିତ ଦୁଇ ତିନି ଜଣଙ୍କୁ ଅଟକ ରଖାଯାଇଥିବା ଯାହା ପ୍ରାଥମିକ ପର୍ଯ୍ୟାୟରେ ଆମକୁ ସୂଚନା ମିଳୁଛି, କିନ୍ତୁ ଜଗାକୁ କ'ଣ ପଚରା ଉଚରା କରାଗଲା, କାରଣ ଜଗା ହିଁ ମୁଖ୍ୟ ଅଭିଯୁକ୍ତ ବୋଲି ତାଙ୍କ ପରିବାର ଲୋକ ସିଧାସଳଖ କହିଲେ, କାରଣ ଜଗା ହିଁ ଡାକିକି ନେଇଥିଲା। ଏବଂ ଜଗାଠାରୁ କିଭଳି କଥା ଆଦାୟ କରାଯାଉନାହିଁ, ଜଗାଠାରୁ ଯଦି ପୁରୀ ପୋଲିସ କଥା ଆଦାୟ କରିଛି ତେବେ ଗଣମାଧ୍ୟମ ସମ୍ମୁଖରେ ରଖିବାର ଅସୁବିଧା କ'ଣ? ଏବଂ ଯେଉଁ ଦୁଇ ତିନି ଜଣ ସମ୍ପୃକ୍ତି ଅଛନ୍ତି ଏହା ସହିତ, ଏ ତ ଗୋଟିଏ ଜଣଙ୍କର ହତ୍ୟାକାଣ୍ଡ ହେଇନଥିବ, ଜଣ ଏହା କଦାପି ସମ୍ଭବ ନୁହଁ, ଇଏ ତିନି ଚାରି ଜଣଙ୍କ ନିଶ୍ଚିତ ଭାବରେ ମିଳିତ ଭାବରେ କରିଥିବେ। ଯେଉଁ ଦୁଇ ତିନି ଜଣଙ୍କୁ ଅଟକ ରଖାଯାଇଛି ସେମାନଙ୍କୁ ଇଣ୍ଟରୋଗେସନ୍ କରାଗଲାଣି କି ନାହିଁ, ଯଦି କରାଗଲାଣି ସେମାନଙ୍କଠାରୁ କ'ଣ ଠୋସ୍ କଥା ଆସିଲା, ଜଗାର କଲ୍ ରେକର୍ଡ଼ ଯାଞ୍ଚ କରାଯାଇଛି କି ନାହିଁ, ଚିତ୍ତରଞ୍ଜନର କଲ୍ ରେକର୍ଡ଼ ଯାଞ୍ଚ କରାଯାଇଛି କି ନାହିଁ, ଏ ତମାମ ଦିଗ ଉପରେ ବର୍ତ୍ତମାନ ପୋଲିସ କୌଣସି ପ୍ରକାର ସ୍ପଷ୍ଟୋକ୍ତି ଦେଉନାହିଁ, ଯାହାଫଳରେ କି ରାଜ୍ୟ ସରକାର ଘଟଣାକୁ କ୍ରାଇମବ୍ରାଞ୍ଚ ଭାର ଦେଇଛନ୍ତି। ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟିଏ ପଟେ ତାଙ୍କ ଘର ଲୋକ ସିଧାସଳଖ ସଞ୍ଜୟ ଦାସ ବର୍ମାଙ୍କ ଉପରେ ଅଭିଯୋଗ ଆଣୁଛନ୍ତି, କିନ୍ତୁ ବଡ଼ କଥା ହେଉଛି ଏଠାରେ ସଞ୍ଜୟ ଦାସ ବର୍ମା ତଦନ୍ତ ପରିସରଭୁକ୍ତ ହେବେ ତ? କାରଣ ଆପଣ ଯଦି ଚିତ୍ତରଞ୍ଜନ ପଲ୍ଲୀଙ୍କ ସ୍ତ୍ରୀଙ୍କ ଅଭିଯୋଗ ଦେଖିବେ, ସିଧାସଳଖ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ସଞ୍ଜୟ ଦାସ ବର୍ମାଙ୍କ ଆଡ଼କୁ, ତାଙ୍କ ଭଉଣୀ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ଆମେ କହିପାରିବା ସଞ୍ଜୟ ଦାସ ବର୍ମା ତଦନ୍ତ ପରିସରଭୁକ୍ତ ହେବେ ନା ଅନେକ ନେତାମନ୍ତ୍ରୀ ଯେଉଁଭଳିଆ ନେତାମନ୍ତ୍ରୀଙ୍କ ଚାପରେ ପୋଲିସ ଚେପା ହେଇଯାଏ ଆପଣ ଜାଣିଛନ୍ତି, ଠିକ୍ ସେହି ଭାବରେ ସଞ୍ଜୟ ଦାସ ବର୍ମା ମଧ୍ୟ ତଦନ୍ତ ପରିସରଭୁକ୍ତ ହେବେ ନାହିଁ, କିନ୍ତୁ ସବୁକିଛି ନିର୍ଭର କରୁଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ। ଏବଂ ଘଟଣାସ୍ଥଳକୁ ଆଇଜି ନରସିଂହ ବଳ କାଲି ଯାଇଥିଲେ, ସାଇଣ୍ଟିଫିକ୍ ଟିମ୍ ଯାଇଥିଲା, ଡ୍ରୋନ୍ ଯୋଗେ ଘଟଣାସ୍ଥଳକୁ ସମ୍ପୂର୍ଣ୍ଣ ଭାବେ ଅନୁଧ୍ୟାନ କରିଛନ୍ତି କେଉଁଠାରେ ତାଙ୍କର ଦୁର୍ଘଟଣା ହୋଇଥିଲା, ଏବଂ ଦୁର୍ଘଟଣାଠାରୁ କିଛି ବାଟରେ ତାଙ୍କର ଦଳିତ ମୃତଦେହ ଠାବ କରାଯାଉଛି। ଏ ଅନେକ ଜିନିଷ ବର୍ତ୍ତମାନ ରହସ୍ୟ ଘେରରେ ଅଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଜଗାଠାରୁ କ'ଣ କଥା ଆଦାୟ କରିଛି ପୋଲିସ, ତାହା ବର୍ତ୍ତମାନ ଗଣମାଧ୍ୟମ ସମ୍ମୁଖରେ ରଖିବା ଦରକାର। ଏବଂ ପରିବାର ଲୋକ ଯାହା ଚିନ୍ମୟୀ କାଲି କହିଥିଲେ, ଜଗାଠାରୁ ଚିତ୍ତଠାରୁ ଜଗା କିଛି ଟଙ୍କା ନେଇଥିଲା, ବୋଧ ହୁଏ ସେ ଟଙ୍କାକୁ ନେଇକି ବଚସା ହେଇଛି ଏବଂ ସେ ବଚସରେ ହତ୍ୟାକାଣ୍ଡ ହୋଇଥିବା କଥା ପରିବାର ଲୋକ କହୁଛନ୍ତି, କିନ୍ତୁ ତାଙ୍କ ସ୍ତ୍ରୀ ଟଙ୍କା କଥା କୌଣସି କହିନଥିଲେ, ତାଙ୍କ ସ୍ତ୍ରୀ ସିଧାସଳଖ ସଞ୍ଜୟ ଦାସ ବର୍ମାଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ, କିନ୍ତୁ ତାଙ୍କ ବଡ଼ବାପା କାଲି ୟୁଟର୍ଣ୍ଣ ନେଇଛନ୍ତି, ତାଙ୍କ ବଡ଼ବାପା ମତ ପରିବର୍ତ୍ତନ କରିଛନ୍ତି, ତାଙ୍କ ବଡ଼ବାପା ପ୍ରତିକ୍ରିୟାରେ ପରିବର୍ତ୍ତନ ଆସିଛି ଏବଂ ବଡ଼ବାପା କହିଛନ୍ତି ଟଙ୍କା ପାଇଁ ଏହା ହେଇଛି। ପୁରା ଘଟଣାକୁ ଦେଖିଲେ, ପାରିପାର୍ଶ୍ୱିକ ସ୍ଥିତି ଦେଖିଲେ ଲାଗୁଛି ଆଲୋକ ଯେ ଡାଲ୍ ମେ କୁଛ କାଲା ତୋ ଜରୁର ହେ। ପରବର୍ତ୍ତୀ ସମୟରେ ଫେରିବି ଆପଣଙ୍କ ପାଖକୁ ଆଲୋକ ଆଲୋଚନା କରିବା। ରୋଶନ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ପ୍ରତିନିଧି। ରୋଶନ, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଉଛନ୍ତି ଡିଜି, କଥା ହେଉଛି ଯେ କ୍ରାଇମବ୍ରାଞ୍ଚ ଟିମ୍ରେ କେଉଁ ଅଫିସର ରହିବେ, କିଏ ଟିମ୍ର ଦାୟିତ୍ୱ ତୁଲାଇବେ? ଦେଖନ୍ତୁ ଚିନ୍ମୟୀ, ବଡ଼ କଥା ହେଉଛି ହତ୍ୟାକାଣ୍ଡ ଚିତ୍ତରଞ୍ଜନ ପଲ୍ଲୀ ହତ୍ୟାକାଣ୍ଡ ଘଟଣାର ଦୁଇ ଦିନ ପୁରିନି ଏବଂ ବର୍ତ୍ତମାନ ପୋଲିସ ଡିଜି କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଆମେ କିଛି ସମୟ ପୂର୍ବରୁ କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, ଯାହା ସୂଚନା ମିଳୁଛି ଯେ କ୍ରାଇମବ୍ରାଞ୍ଚ ଡିଜି ଆଉ କିଛି ସମୟ ପରେ କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ପ୍ରତିକ୍ରିୟା ରଖିବେ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ପୁରା ସୂଚନା ମିଳିପାରିନି ଯେ କ୍ରାଇମବ୍ରାଞ୍ଚର କେତେ ଜଣିଆ ଟିମ୍ ଗଠନ କରାଯାଇଛି, ଟିମ୍କୁ କିଏ ଲିଡ୍ କରିବେ, କିନ୍ତୁ ବିଭିନ୍ନ ସମୟରେ ଆମେ ଦେଖିଥାଉ ଯେ କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ କରେ
ଜଣେ ଆଡିସନାଲ ଏସ୍ପି କିମ୍ବା ଡିଏସ୍ପି ପାହିଆର ଅଧିକାରୀ ଲିଡ୍ କରିଥାନ୍ତି ଟିମ୍କୁ। ଟିମ୍ରେ ଆଇଆଇସି ରହନ୍ତି, ଏସ୍ଆଇ ରହନ୍ତି ଏବଂ ତଦନ୍ତ ଆରମ୍ଭ କରାହୁଏ। ବର୍ତ୍ତମାନ ଆପଣ ଦେଖନ୍ତୁ, ଦୁଇ ଦିନ ବିତିଗଲାଣି, ପୋଲିସ ହାତରେ କୌଣସି ଠୋସ୍ ସୁରାଗ ଲାଗିପାରିନି। କାଲି ଆଇଜି ମଧ୍ୟ ଯାଇଥିଲେ ଘଟଣାସ୍ଥଳକୁ, ଅନୁଧ୍ୟାନ କରାଯାଇଥିଲା ଡ୍ରୋନ୍ ମାଧ୍ୟମରେ ମଧ୍ୟ କେଉଁ ପାରିପାର୍ଶ୍ୱିକ ସ୍ଥିତିଗୁଡ଼ିକୁ ଅନୁଧ୍ୟାନ କରାଯାଇଥିଲା, କିପରି ତାଙ୍କର ମୃତ୍ୟୁ ହୋଇଛି, କେହି ଯଦି ହତ୍ୟା କରିଥିବ କେମିତି ହତ୍ୟା କରିଥିବ, ସେ ସବୁ ଆଙ୍ଗେଲକୁ ଭେରିଫାଏ କରାଯାଇଥିଲା। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଗତକାଲି ଯାଇଥିଲା, ତନ୍ନ ତନ୍ନ କରି ଯାଞ୍ଚ କରିଛି। ଏବଂ ଗତକାଲି ଯେତେବେଳେ ସଞ୍ଜୟ ଦାସ ବର୍ମାଙ୍କ ସହିତ ଯିଏ ଚିତ୍ତରଞ୍ଜନ ପଲେଇ ତାଙ୍କର ଯିଏ ପିଏ ରହିଥିଲେ, ତାଙ୍କର ବଡ଼ବାପା ଯେତେବେଳେ ଯାଇ ପୁରୀ ଏସ୍ପିଙ୍କୁ ସାକ୍ଷାତ କରିଥିଲେ ଏବଂ ତାପରେ ପୁରୀ ଏସ୍ପି ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଯେ ଆମେ ସବୁ ପ୍ରମାଣକୁ ପୋଷ୍ଟମର୍ଟମ ରିପୋର୍ଟ ଆସିଲାଣି ନା ନାହିଁ। ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ତ ପୋଷ୍ଟମର୍ଟମ ରିପୋର୍ଟରୁ କେଉଁ କାରଣ ଯୋଗୁଁ ସ୍ପଷ୍ଟ ତାଙ୍କର ମୃତ୍ୟୁ ଘଟିଛି କିମ୍ବା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ, କିନ୍ତୁ କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ ଭାର ନେଇଛି, କ୍ରାଇମବ୍ରାଞ୍ଚ ପୁଣି ଥରେ ମୂଳରୁ ତଦନ୍ତ ଆରମ୍ଭ କରିବ। ଦୁଇ ଦିନ ଭିତରେ କ'ଣ କ'ଣ ଘଟିଥିଲା, କେଉଁ କେଉଁ ଦିଗକୁ ନେଇକି ଯାହା ତାଙ୍କ ପରିବାର ଲୋକ ଅଭିଯୋଗ ଆଣୁଛନ୍ତି, ଗୋଟେ ପଟେ ଆପଣ ଦେଖୁଥିବେ ଯେ ପୁରା ଅଭିଯୋଗ ତାଙ୍କ ସ୍ତ୍ରୀଙ୍କର ଆସୁଛି, ସଞ୍ଜୟ ଦାସ ବର୍ମା ଯିଏ ବର୍ତ୍ତମାନ ବିଜେଡ଼ିର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ଯୋଜନା ବୋର୍ଡର ଯିଏ ବର୍ତ୍ତମାନ ଉପାଧ୍ୟକ୍ଷ ଅଛନ୍ତି, ତାଙ୍କ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରାଯାଉଛି ଯେ ସିଏ ହତ୍ୟାକାଣ୍ଡ ପଛର ଷଡ଼ଯନ୍ତ୍ରକାରୀ ବୋଲି। ତେଣୁ ବାସ୍ତବରେ ସଞ୍ଜୟ ଦାସ ବର୍ମାଙ୍କ ସହିତ ତାଙ୍କ ପିଏଙ୍କର କିଛି ପାଟିତୁଣ୍ଡ ରହିଥିଲା କି କ'ଣ ପାଇଁ, ଯଦି ସିଏ ହତ୍ୟାକାଣ୍ଡ ପାଇଁ ଇଙ୍ଗିତ କରିଥାନ୍ତି ତାହେଲେ କ'ଣ କାରଣ ରହିଥାଇପାରେ। ଏବଂ ଅନ୍ୟପଟେ ଆପଣ ଯଦି ଦେଖିବେ, ସଞ୍ଜୟ ଦାସ ବର୍ମା ମଧ୍ୟ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖି କହିସାରିଛନ୍ତି ଯେ ଇନ୍ଭେଷ୍ଟିଗେସନ୍ ଫ୍ରି ଆଣ୍ଡ ଫେୟାର୍ ହେଉ ବୋଲି ମୁଁ ଚେଷ୍ଟା କରିବି। ତେଣୁ ବର୍ତ୍ତମାନ ଇନ୍ଭେଷ୍ଟିଗେସନ୍ କେତେ ଫ୍ରି ଆଣ୍ଡ ଫେୟାର୍ ହେଉଛି, ପୋଲିସ କେଉଁ କେଉଁ ଦିଗକୁ ନେଇ ତଦନ୍ତ କରୁଛି, କ'ଣ କ'ଣ ପ୍ରମାଣ ଘଟଉଛି ଏବଂ ବାସ୍ତବିକ ପରିବାର ଲୋକଙ୍କ ଆଧାରରେ ତଦନ୍ତ ହୋଇକି ହତ୍ୟାକାଣ୍ଡ ପଛର ପ୍ରକୃତ କାରଣ କ'ଣ ତାହା ଆଇଡେଣ୍ଟିଫାଏ କରିପାରୁଛନ୍ତି ନାହିଁ, ସେସବୁ ଦିଗ ଉପରେ ନଜର। ଆଉ ଗୋଟେ ସନ୍ଦେହ ଏଥିପାଇଁ ଉପୁଜୁଛି ଯେ ଯେତେବେଳେ ଚିତ୍ତଙ୍କ ବଡ଼ବାପା ଗଣମାଧ୍ୟମକୁ ରିଆକ୍ସନ୍ ଦେବା ପାଇଁ ଯାଉଛନ୍ତି, ସିଏ କହୁଛନ୍ତି ଯେ ସାର୍ ଆସନ୍ତୁ, ସଞ୍ଜୟ ଦାସ ବର୍ମା ଆସନ୍ତୁ, ତାପରେ ସେ ରିଆକ୍ସନ୍ ଦେବେ। ଏଭଳି ଚିତ୍ର କାହିଁକି ଆସିଲା ସାମ୍ନାକୁ? ଦେଖନ୍ତୁ, କେଉଁଠି ନା କେଉଁଠି କାଲିର ଘଟଣା ତ ନିଶ୍ଚିତ ଭାବରେ ଆଚମ୍ବିତ କରିଥିଲା, କାରଣ ପ୍ରଥମରେ ଯେତେବେଳେ ତାଙ୍କର ପରିବାର ଲୋକ, ତାଙ୍କ ସ୍ତ୍ରୀ, ତାଙ୍କ ପରିବାର ଲୋକ ସମ୍ପୂର୍ଣ୍ଣ ଭାବରେ ସଞ୍ଜୟ ଦାସ ବର୍ମାଙ୍କ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ ଯେ ହତ୍ୟାକାଣ୍ଡ ପଛରେ ସଞ୍ଜୟ ଦାସ ବର୍ମାଙ୍କର ହାତ ଅଛି ବୋଲି, କିନ୍ତୁ ଗତକାଲି କେଉଁଠି ନା କେଉଁଠି ତାଙ୍କ ବଡ଼ବାପା ୟୁଟର୍ଣ୍ଣ ନେଇଥିଲେ, ସେ ନିଜେ ସଞ୍ଜୟ ଦାସ ବର୍ମାଙ୍କ ସହିତ ଯାଇକି ପୁରୀ ଏସ୍ପିକୁ ସାକ୍ଷାତ କରିଥିଲେ। ତେଣୁ ବାସ୍ତବିକରେ ତାଙ୍କ ପରିବାରକୁ ହାତେଇବା ପାଇଁ ଚେଷ୍ଟା କରାଯାଇଛି ନା ବାସ୍ତବିକରେ ତା'ର ଅନ୍ୟ କିଛି କାରଣ ରହିଛି ତାହା ତ ପୋଲିସ ଇନ୍ଭେଷ୍ଟିଗେସନ୍ ପରେ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ଯେତେବେଳେ ପୁରୀ ପୋଲିସ ତଦନ୍ତ କରୁଛି, ପୁରା ତାକୁ ଟେକ୍ ଓଭର କରିଛି କ୍ରାଇମବ୍ରାଞ୍ଚ, ଏବଂ କ୍ରାଇମବ୍ରାଞ୍ଚର ଟିମ୍ ଯାହା ସୂଚନା ରହୁଛି ଯେ ଆଜି ପୁରୀ ଅଭିମୁଖେ ଗସ୍ତ କରିପାରେ ଏବଂ କ୍ରାଇମ୍ ସ୍ପଟ୍କୁ ସେମାନେ ଭିଜିଟ୍ କରିବେ, ପୁରୀ ଏସ୍ପିଙ୍କ ସହିତ ମଧ୍ୟ ଆଲୋଚନା କରିପାରନ୍ତି ଏ ଦିଗରେ କ'ଣ କ'ଣ ପୁରୀ ଏସ୍ପିଙ୍କ ପାଖରେ ପ୍ରମାଣ ରହିଛି, କେଉଁ କେଉଁମାନଙ୍କ ଉପରେ ସେମାନେ ସନ୍ଦେହ କରୁଛନ୍ତି, ତାଙ୍କ ପରିବାର ଲୋକଙ୍କ ସହିତ ମଧ୍ୟ ଆଲୋଚନା କରାଯାଇପାରେ, ତାପରେ ତଦନ୍ତ ପ୍ରୋସେସ୍କୁ ଆଗକୁ ବଢ଼ାଯିବ। କିନ୍ତୁ ସମସ୍ତଙ୍କ ନଜର ଯେ ବାସ୍ତବିକ ଘଟଣା କ'ଣ, କିଏ ମାରିଛି ଚିତ୍ତରଞ୍ଜନକୁ ଏବଂ ତା ପଛର ରହସ୍ୟ କ'ଣ, ଇଏ ସବୁକୁ ନେଇ ବର୍ତ୍ତମାନ ସୁଦ୍ଧା ସସ୍ପେନ୍ସ ଲାଗି ରହିଛି। ପରବର୍ତ୍ତୀ ସମୟରେ ରୋଶନ ଆପଣଙ୍କ ପାଖକୁ ଫେରିବି। ବ୍ରହ୍ମଗିରିରୁ ଆମ ପ୍ରତିନିଧି କାଳୁ ଚରଣ ଆମ ସହିତ ଯୋଡ଼ି ହେଉଛନ୍ତି। କାଳୁ, ବାସ୍ତବିକ ଭାବରେ ପୁରୀ ପୋଲିସ କ'ଣ ସେତିକି ବା ସଠିକ ଦିଗରେ ତଦନ୍ତ କଲା ନାହିଁ, ନା ସୁରାଗ ଯୋଗାଡ଼ କରିପାରିଲା ନାହିଁ ତଥ୍ୟ ପ୍ରମାଣ, ଯେଉଁଥିପାଇଁ କୁ କ୍ରାଇମବ୍ରାଞ୍ଚକୁ ଖୁବ୍ କମ୍ ସମୟ ଭିତରେ ତଦନ୍ତ ନିର୍ଦ୍ଦେଶ ଦିଆଗଲା? ବର୍ଚିନ ଭାଇ, ଯେତେବେଳେ ଚିତ୍ତରଞ୍ଜନ ପଲାଇଙ୍କର ମୃତ୍ୟୁ ହେଲା, ଅର୍ଥାତ୍ ସେ ଶନିବାର ରାତିରେ ମଧ୍ୟରାତିରେ କେଉଁଆଡ଼େ ନିଖୋଜ ହୋଇଗଲେ ଏବଂ ପରବର୍ତ୍ତୀ ସମୟରେ ଶନିବାର ଦିନ ହିଁ ପରିବାର ଲୋକେ ସଦର ଥାନାରେ ଅଭିଯୋଗ କଲେ କି ପୁଅ ନିଖୋଜ ହୋଇଯାଇଛି, ଅର୍ଥାତ୍ ଚିତ୍ତରଞ୍ଜନ ପଲାଇ ନିଖୋଜ ହୋଇଯାଇଛି କୁଆଡ଼େ, ଅଭିଯୋଗ ଏତଲା ନିଖୋଜର ଏତଲା ଧରିକି ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କଲା ଏବଂ ଚିତ୍ତରଞ୍ଜନକୁ ଖୋଜିବା ପାଇଁ ଘୁରି ବୁଲିଲା, ଏବଂ ପରବର୍ତ୍ତୀ ସମୟରେ ଯେଉଁ ଜାଗାରୁ ସୋମବାର ଅର୍ଥାତ୍ ଶନିବାର ରବିବାର ଦିନ ଭୋରୁ ଯେତେବେଳେ ଚିତ୍ତରଞ୍ଜନ ପଲାଇଙ୍କ ସହିତ ତାଙ୍କ ସହଯୋଗ ବା ତାଙ୍କ ବନ୍ଧୁ ଯିଏ ଥିଲେ ଜଗା, ସେ ସେଇ ଯେଉଁ ଗଡ଼ମୃଗସ ନିକଟରେ ଠିଆ ହୋଇଥିଲେ ଏବଂ ତାଙ୍କର କିଛି କ୍ଷତ ଚିହ୍ନ ମଧ୍ୟ ତାଙ୍କ ଦେହରେ ଦେଖିବାକୁ ମିଳିଥିଲା ଏବଂ ତାଙ୍କ ବାଇକ୍ ପର୍ସ ସେ ଜାଗାରେ ପଡ଼ିଥିଲା। ଏହିସବୁ ଘଟଣା ପରେ ସୋମବାର ଦିନ ମଧ୍ୟ ଚିତ୍ତରଞ୍ଜନ ପଲାଇଙ୍କର ମୃତଦେହ ମିଳିଲା, କିନ୍ତୁ ସୋମବାର ଦିନ ଯେଉଁ ତାଙ୍କ ପତ୍ନୀ ଯିଏ ଅଛନ୍ତି ସେ ଯେଉଁ ପ୍ରତିକ୍ରିୟା ରଖିଥିଲେ, ସେ ସିଧାସଳଖ କହୁଥିଲେ ସଞ୍ଜୟ ଦାସ କୁମାର ବର୍ମା ତାଙ୍କ ଷଡ଼ଯନ୍ତ୍ର ମୃତ୍ୟୁ ତାଙ୍କ ସ୍ୱାମୀ ମୃତ୍ୟୁ ପଛରେ ସଞ୍ଜୟ ଦାସ କୁମାର ବର୍ମାଙ୍କର ମଧ୍ୟ ହାତ ରହିଛି, କିନ୍ତୁ କେଉଁଠି ନା କେଉଁଠି ତାଙ୍କ ବାପା
বড় বাপা যেত গতকাল সঞ্জয় দাস বর্মাঙ্ক সহিত এসপি অফিসে পৌঁছলে এবং সেটাই যে গণমাধ্যমকে প্রতিক্রিয়া দেলে সে সেটাই প্রতিক্রিয়া দিয়ে কইছন্তি এহা হত্যা এহা মধ্য কোয়াযাউছি যে জগন্নাথ জগা এবং চিত্তরঞ্জন সাথে কো পয়সা কারবারকে নিয়ে হত্যা করা হয়েছে কিন্তু তাঙ্ক পত্নী যেত সোমবার দিন প্রতিক্রিয়া রাখিলে যে দুইটি প্রতিক্রিয়াকে দেখবে পত্নী প্রতিক্রিয়া এবং তাঙ্ক বড় বাপাঙ্ক প্রতিক্রিয়া নজর পকাইবে তাঙ্ক পত্নী টঙ্কা পয়সার কথা উঠাই নথিলে এবং যেতবে গণমাধ্যম প্রতিনিধি তাঙ্ক পত্নীকে পচারিলে জগা কাইকি মারিব তবে সেটি পত্নী তাঙ্কর প্রতিক্রিয়া রাখি কইতলে এহা রাজনৈতিক শত্রুতা তাঙ্ক মর্ডর করা যাইছে তবে গোটে বড় কথা হচ্ছে বাপাঙ্কর ভিন্ন বড় বাপাঙ্কর ভিন্ন মত হেলা কেমি কাইকি রাতিক ভিতরে মত পরিবর্তন হেলা কাইকি এবং আউ গোটিয়ে বড় কথা যেতবে এসপি অফিসকু ভেটিবাকু যাওচন্তি সেদিন যে মানে অর্থাৎ সোমবার দিন তাঙ্ক যেতবে বড় বউ বড় ভাউজ পত্নী এ তিনজন যেতবে গণমাধ্যম সামনে প্রতিক্রিয়া দৌথানে এবং তাঙ্ক বৌনী মধ্য সান বৌনী যেতিলে সে মধ্য যেতবে প্রতিক্রিয়া দেই কউতান্তি সঞ্জয় দাস কুমার বর্মা তাঙ্কু মারি দেইছন তাঙ্ক ভাইকু তাঙ্ক স্বামীকু তাঙ্ক পুয়কু তাঙ্ক পুত্রকু মারি দেইথুয়া কথা যো কউ চিত্তরঞ্জনকু মারি দেইথুয়া কথা সঞ্জয় দাস কুমার বর্মাঙ্ক নির্দেশ বা সঞ্জয় দাস বর্মাঙ্ক ইঙ্গিতরে হি সে মর্ডর করা যাইছি বলি যেতবে পরিবার তিনজন ব্যক্তি অভিযোগ আনলে খোদ তাঙ্ক পত্নী অভিযোগ আনলে তেবে কাহিঁকি সেই যেতবে এসপিঙ্ক সহ আলোচনা করা যাউথিলা সেতবে তাঙ্ক পত্নীকু কাহিঁকি নিয়া গলানি সেটিকে তাঙ্ক বড় বউকু কাহিঁকি নিয়া গলানি এবং অন্য পক্ষে আউ গোটে প্রশ্ন সৃষ্টি হচ্ছে যেতবে তাঙ্ক বড় বাপা যাচ্ছেন এবং তাঙ্কর বড় ভৌণী যাচ্ছেন সে জায়গায় সে ভিন্ন প্রতিক্রিয়া রাখলে তবে রাতিক ভিতরে কোণ পরিবর্তন হল রাতিক ভিতরে কেউ উদ্দেশ্যে পরিবর্তন করাগলা তাহা তো পুলিশ তদন্ত সাপেক্ষে কিন্তু পুরী পুলিশ উপরে বিশ্বাস ভরসা করে পারলে চিত্তরঞ্জন পরিবার যাফলে কি সে এসপিঙ্কু কালি নিবেদন করলে ক্রাইমব্রাঞ্চ তদন্ত এবং আজ যা ডিজি যেভাবে ভাবে ক্রাইমব্রাঞ্চ তদন্ত নির্দেশ দিয়েছেন এবং এ ঘটনা উপর যেহেতু পুরী পুলিশ কেউটা কেউটি জগাকে তিনজন ধরে অটক রাখলে যে এভাবে সমস্যার সম্মুখীন হচ্ছেন কিংবা যাঙ্কর হত্যা করা যাইছি চিত্তরঞ্জন তাঙ্ক পরিবার কথা কুহন্তু কিংবা সাধারণ লোক যদি পুলিশ উপরে ভরসা ন করে পারিবে তাহলে পুলিশ অছি কাহিঁকি ଏହା ତ ବଡ଼ ପ୍ରଶ୍ନ ଚିହ୍ନ ଭାଇ ଯେତେବେଳେ ହତ୍ୟାକାଣ୍ଡ ଘଟିଲା ହତ୍ୟାକାଣ୍ଡ ପରେ ପୁରୀ ପୋଲିସ ନିଖୋଜ ଘଟଣା ଠାରୁ ହତ୍ୟାକାଣ୍ଡ ପର୍ଯ୍ୟନ୍ତ ପୁରୀ ପୋଲିସ ପାଖାପାଖି ପ୍ରଥମେ ହତ୍ୟାକାଣ୍ଡ ପ୍ରଥମେ ନିଖୋଜ ମାମଲା ରୁଜୁ କଲା ପରବର୍ତ୍ତୀ ସମୟରେ ହତ୍ୟାକାଣ୍ଡ ମାମଲା ରୁଜୁ କଲା କିନ୍ତୁ ସେ ଘଟଣାରେ ଜଗାକୁ ଅଟକ ରଖିଛି ଯିଏକି ଚିତ୍ତରଞ୍ଜନ ପଲାଇଙ୍କ ସହିତ ସେ ଜାଗାରେ ସେଦିନ ରାତିରେ ରହିଥିଲେ ଏବଂ ହତ୍ୟାକାଣ୍ଡ ସ୍ଥଳରେ ମଧ୍ୟ ପୋଲିସ ତାଙ୍କୁ ମଧ୍ୟ ଗିରଫ କରିଛି ବା ଅଟକ ରଖିଛି କିନ୍ତୁ ଆଜି ପର୍ଯ୍ୟନ୍ତ ହେଲା ପୋଲିସ ତାକୁ ଗିରଫ କରିପାରୁନାହିଁ ଜଗାକୁ ଗିରଫ କରିପାରୁନାହିଁ ଏବଂ ଜଗା କ'ଣ ତିନି ଦିନ ଭିତରେ କହିଛି ପୋଲିସକୁ କ'ଣ ସୂଚନା ଦେଇଛି ହତ୍ୟାକାଣ୍ଡ ପଛର ଘଟଣା କ'ଣ ସେ ସମ୍ପର୍କରେ ପୋଲିସ ଗତକାଲି ଏସପି ପ୍ରେସ୍ ମିଟ୍ କରିଥିଲେ ସେ ସମ୍ପର୍କରେ ଅଧିକ ସୂଚନା ଦେଲେ ନାହିଁ ଏବଂ କିଏ ମୁଖ୍ୟ ଅଭିଯୁକ୍ତ ତା ମଧ୍ୟ ପୋଲିସ ଏପର୍ଯ୍ୟନ୍ତ କହିପାରୁନି ଯାହାଫଳରେ କି ପରିବାର ଲୋକେ ବିଶ୍ୱାସ କରିପାରିଲେନି ପୁରୀ ପୋଲିସ ଉପରେ ଆସ୍ଥା ବିଶ୍ୱାସ ତୁଟିଗଲା ପୁରୀ ପୋଲିସ ଉପରେ ଯାହାଫଳରେ କି ପରିବାର ଲୋକେ କାଲି ଏସପିଙ୍କୁ ଭେଟିଲେ ଏବଂ ଦାବି କଲେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଯାହା ଆଜି ନିର୍ଦ୍ଦେଶ ଆସିଥିଲା କ୍ରାଇମବ୍ରାଞ୍ଚ ତଦନ୍ତ କ୍ରାଇମବ୍ରାଞ୍ଚର ମଧ୍ୟ ଅଧିକାରୀମାନେ ଆସିକି ଏ ଘଟଣାକୁ ତଦନ୍ତ କରିବେ କିନ୍ତୁ ତଦନ୍ତ ପ୍ରକ୍ରିୟା ଉପରେ ଦେଖିବାକୁ ହେଲେ ଗୋଟେ ବଡ଼ ଘଟଣା ରହିଛି କିନ୍ତୁ ଯେହେତୁ ଆପଣ ଗ୍ରାଉଣ୍ଡ ଜିରୋରେ ରହିଛନ୍ତି ପାରିପାର୍ଶ୍ୱିକ ସ୍ଥିତି କେମିତି ଦେଖୁଛନ୍ତି ସେଠି ନିଶ୍ଚିତ ଭାବରେ ପାରିପାର୍ଶ୍ୱିକ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି ଏଥିପାଇଁ ଯେତେବେଳେ ଯେଉଁ ଚିତ୍ତରଞ୍ଜନ ପଲାଇ ଅତି ଶାନ୍ତ ସ୍ୱାଭାବିକ ଯୁବକ ଥିଲେ କିନ୍ତୁ ଯେତେବେଳେ ତାଙ୍କ ଅନ୍ତିମ ସଂସ୍କାର ସମୟରେ ମଧ୍ୟ ଦଳଗତ ନିର୍ବିଶେଷରେ ବ୍ରହ୍ମଗିରିବାସୀ ସମସ୍ତେ ତାଙ୍କର ସେହି ସାନ ବନ୍ଧକେରା ଗାଁରେ ପହଞ୍ଚିଥିଲେ ଏବଂ ଶେଷ ଦର୍ଶନ କରିଥିଲେ କିନ୍ତୁ ସମସ୍ତେ ମଧ୍ୟ ବ୍ରହ୍ମଗିରିବାସୀ ସମସ୍ତେ ମଧ୍ୟ ମର୍ମାହତ ଚିତ୍ତରଞ୍ଜନ ପଲାଇଙ୍କ ମୃତ୍ୟୁ ଘଟଣାକୁ ନେଇକି ଏବଂ ସମସ୍ତେ ଗୋଟିଏ ଦାବି କରୁଛନ୍ତି ଯେଉଁ ଚିତ୍ତରଞ୍ଜନ ପଲାଇଙ୍କୁ ମଧ୍ୟ ନ୍ୟାୟ ମିଳୁ ସଠିକ୍ ନ୍ୟାୟ ମିଳୁ ଏବଂ ଯେତେବେଳେ ପରିବାର ଲୋକେ ଅଭିଯୋଗ ଆଣିଲେ ସଞ୍ଜୟ କୁମାର ଦାସ ବର୍ମାଙ୍କ ବିରୁଦ୍ଧରେ ସେତେବେଳେ ମଧ୍ୟ ବ୍ରହ୍ମଗିରିବାସୀ ହିସାବରେ ସମସ୍ତେ ଗୋଟିଏ ଦାବି କରୁଛନ୍ତି ପରିବାରର ମତ ବା ପରିବାରର ପ୍ରତିକ୍ରିୟା ଉପରେ ପୋଲିସ ତଦନ୍ତ କରୁ କିନ୍ତୁ କେଉଁଠି ନା କେଉଁଠି ସଞ୍ଜୟ କୁମାର ବର୍ମା ନିଜେ ମଧ୍ୟ ଦୋଷୀ ନୁହେଁ ଅର୍ଥାତ୍ ଏ ସମ୍ପର୍କରେ କିଛି ସେ ଜାଣିନାହାନ୍ତି ବୋଲି ଏଭଳି ଅଭିନୟ କରିବା ମଧ୍ୟ ଚିତ୍ର ସାମ୍ନା କରୁଛି ଯେତେବେଳେ ଗୋଟେ ପରିବାର ଗୋଟେ ସ୍ତ୍ରୀ ଅଭିଯୋଗ କରୁଛି ତା ସ୍ୱାମୀ ମୃତ୍ୟୁ ପଛରେ ସଞ୍ଜୟ ଦାସ ବର୍ମାଙ୍କର ହାତ ଅଛି ତେବେ ସଞ୍ଜୟ ଦାସ କୁମାର ବର୍ମା କିଭଳି ଭାବରେ ତାଙ୍କ ପରିବାରକୁ ଧରିକି ଏସପିଙ୍କ ପାଖକୁ ଯାଉଛନ୍ତି ଏହାକୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯାହାଙ୍କ ନାଁରେ ଅଭିଯୋଗ ଆସୁଛି ଯେଉଁ ପତ୍ନୀ ଯେଉଁ ସ୍ୱାମୀ ମୃତ୍ୟୁ ହୁଏତ ହୋଇଥାଇ ପାରେ ଯେ ଯେହେତୁ ତାଙ୍କର ପିଏ ଥିଲେ ବୋଧହୁଏ ସେଥିପାଇଁ ସେ ତଦନ୍ତରେ ସହଯୋଗ କରିବା ପାଇଁ ଏଭଳି କରୁଥାଇ ପାରନ୍ତି ନିଶ୍ଚିତ ଭାବରେ ତଦନ୍ତ ସହଯୋଗ କରିବାର ଆବଶ୍ୟକ ଅଛି ଚିତ୍ତରଞ୍ଜନ ପଲାଇ ନ୍ୟାୟ ପାଇବାର ଆବଶ୍ୟକ ଅଛି କିନ୍ତୁ ଯେତେବେଳେ ପତ୍ନୀଙ୍କ ଅଭିଯୋଗ ଆଣୁଛନ୍ତି ଯାହାଙ୍କ ନାଁରେ ସିଧାସଳଖ କହୁଛନ୍ତି ରାଜନୈତିକ ଶତ୍ରୁତାରୁ ମର୍ଡର କରାଯାଇଛି ତେବେ ସିଏ କେମିତି ଯିବେ ସେ ଜାଗାକୁ ସେ ସହଯୋଗ କରିପାରନ୍ତେ ଏବଂ ଯାହା ବିଜେପି କାଲି ଅଭିଯୋଗ କରୁଛି ସେ ପ୍ରଥମେ ତାଙ୍କ ପଦବୀରୁ ଇସ୍ତଫା ଦିଅନ୍ତୁ ଯଦି ଏତେ ବଡ଼ ପାହ୍ୟା ପଦବୀରେ ରହିକି ତଦନ୍ତକୁ ସେ ସହଯୋଗ କରିବେ ବୋଲି କହିବେ ଏହା ବିଶ୍ୱାସ କରିବେନି ବ୍ରହ୍ମଗିରିବାସୀ ବାସ୍ତବିକ ଚିତ୍ତରଞ୍ଜନଙ୍କୁ ନ୍ୟାୟ ମିଳିବ ନା ନାହିଁ ଆଉ ଅଭିଯୁକ୍ତ ପାଖରେ ବା
जी अभियुक्त सी धरा पड़ब कि ना कि आशा करवा खूब शीघ्र अभियुक्त पाखे पुलिस पहुंचू और उचित दंड मिलु का बहुत बहुत धन्यवाद आपम सूचना आलोक पाखक जी आलोक शेष प्रश्न रण को जे बर्तमान समस्त अभोग और पारिपार्श्विक स्थित देखिले पूरा एवं परिवार लोक अभियोग शुणिले लगुच जे घटनारे संजय दास वर्मा जदि संपृक्त था तदंत सठिक भाव में हेबो ना नहीं कारण पुलिस उपरत समस्त भरोसा तुटे सारी जो कि वर्तमान डीजी दौंस तदंत निर्देश क्राइमब्रांच को क्राइमब्रांच सठिक अभियुक्त पाखे पहुंचब ना नहीं देखो चिन्मय राज्य में अनेक नजर रही जितेबाला नेता मंत्री मान ना हत्याकांड घटन आसी थाए से नेता मंत्री चापर पुलिस चेपाव ये किसी नुआ कथ नुह कि बड़ प्रश्न ये उठू छोट मरा जा बड़ मछ धरा हाब तो यही ही साधारण प्रश्नवाच सृष्टि कारण देखो स्त्री सीधा सड़क संजय दास वर्मा नाँ अभोग आंतु पुलिस संजय दास वर्मा देह हाथ मारी पार तो पुलिस संजय दास वर्मा को जेरा कर तो क्राइमब्रांच संजय दास वर्मा को जेरा कर तो ना चिराचरित ढंग से हेवीवेट मानक खसई दि जाए छोट मेवल धरा केवल जगह नुह जगह सहित जो मैंने से भोजि में सामिल थे से तदंत परिसरभुक्त आने दरकार से किभली भाव में जगह कहीपर चित्तरंजन को डाक नहीं जाइए घटना कौन थी सविशेष घटना चित्त ही केवल जगह ही केवल चिन्मय कहीपर कारण जगह ही प्रत्येकदर्शी घटनास्थल में जगह ही उपस्थित था जगह ही कहीपर किभली भाव में दुर्घटना है जगह ही कहीपर किए किए चित्तरंजन को हत्या कले किभली भाव में नईरे फोपाड़े निश्चित भाव में सबकि जगह ही स्पष्ट करवा कि बड़ कथ हूँ संजय दास वर्मा तदंत परिसरभुक्त आसवे कि कारण आप देखु पूरी सर्किट हाउस रु पूरी एसपी ऑफिस हूँ मात्र दुई से कहीपर बार कि तेरह सेकेंडर रास्ता सर्किट हाउस एगार तारीख ठार संजय दास वर्मा अच्छा गत चौदह कहीपर चौदह तारीख पर्यटन संजय दास वर्मा सर्किट हाउस पूरा पूरी मॉनिटरिंग करिवार अभियोग आसुची तेज बड़ कथ हूँ क्राइमब्रांच संजय दास वर्मा हत्याकांड घटना आसे आत्महत्या प्रसंग आसे ये सब प्रसंग में सब जोटा अति सहजरे अभियुक्त पाखे पहुंचा जा पार से कथा कहुए जे आप कॉल डिटेल्स रेकर्ड जांच करबा कथा जे वर्तमान सुधा चित्तरंजन को किए फोन करूथिले वास्तविक तांकर समस्या कोन थिला हुए तो ए बाबत रे से फोन रे कहा सहित तो कथा होइतिबे ये कथा घटना को पुलिस आनिबो ना नाही निश्चित भाव चिन्मय आप देखो जो दिन चित्तरंजन दुर्घटना है से ही दिन घटनास्थल चित्तरंजन मनीपोर्ट चित्तरंजन मोबाइल को जबत करा जगह को गुरुतर भाव में आहत कर सदर थाना अटक करा कि पुलिस कॉल रेकर्ड जांच कर चित्तरंजन कॉल रेकर्ड हो कि जगार कॉल रेकर्ड हो कि से भोजि जो मैंने संपृक्त थे तार कॉल रेकर्ड हो बड़ कथ हूँ संजय दास वर्मा पीएसओ जी रही सर्वेश्वर जेना जी संजय दास वर्मा पीएसओ सी से भोजि में सामिल थे यही ताजा अपडेट यही हूँ बड़ सूचना संजय दास वर्मा पीएसओ से भोजि में उपस्थित थे तेज निश्चित भाव में समस्त फोन को कॉल जांच करने आवश्यक कॉल रेकर्ड को तन तन कर जांच करने आवश्यक क्या फोन होता केते फोन करते चित्त घर आसा जगह सहित कुआडे गला किभली भाव में पूरी में भोजि कराए गड़मुगशिरा ब्रिज निकट को गले किभली भाव में दुर्घटना कराला किभली भाव में योजनाबद्ध भाव में हत्याकांड कराला नई को फोपड़ा ए तमाम दिग्वर केवल जगह ही एकमात्र पिला जगह ही तमाम दिग्वर परदा हटे पारे और जगह सहित जो मैंने संपृक्ति थे से परदा उपर रहस्य हटे पारे तो निश्चित भाव में अपेक्षा रहा क्राइम ब्रांच वर्तमान स्वच्छ तदंत कर क्राइमब्रांच निरपेक्ष तदंत कर ना क्राइमब्रांच कहीपर बड़ बड़ नेता मंत्री चापर पुलिस कहीपर चेपा हम निश्चित भाव में आलो कारण अनेक समय एक देखीजे कौन सी हत्या घटना हो कि जदि कौन सी घटन तदंत कराए जदि तदंत धीरे धीरे समय ने समय गढ़ु थाए प्रमाण गुड़िक नष्ट होता है आशा करवा प्रमाण नष्ट होबा पूर्वरु अभियुक्त पाखरे पुलिस पहुंचु क्राइम ब्रांच तदंत भार नहीं तदंत आज जितेबाला करिबा पई पूरी पहुंचबे आमे मध्य आशा करूछु आलोक पूरा घटना उपर आपण नजर रखि थांतु आमको अपडेट देउथांतु बहुत बहुत धन्यवाद आलोक आपणकर तमाम सूचना पई समय सरिछि वर्तमान रो न्यूज रूम लाइव को एट रखुछु नमस्कार।